ଜଳମଗ୍ନ ମୁମ୍ବାଇ ପ୍ରବଳ ବର୍ଷାରେ ବେହାଲ ମାୟାନଗରେ ଦୁଇ ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ସ୍ଥିତି। ଯୁଆଡ଼େ ଆଖି ବୁଲାଇଲେ ଖାଲି ପାଣି ଆଉ ପାଣି। ଗତକାଲି ରାତି ଗୋଟାଏରୁ ସକାଳ ସାତଟା ପର୍ଯ୍ୟନ୍ତ ଅବିଶ୍ରାନ୍ତ ବର୍ଷାରେ ମୁମ୍ବାଇର ବିଭିନ୍ନ ସ୍ଥାନ ଜଳମଗ୍ନ। କେଉଁଠି କାର୍ ପାଣିରେ ବୁଡ଼ିଛି ତ କେଉଁଠି ବାଇକ୍ ସ୍କୁଟି, ଘରେ ବି ବସିଛି ପାଣି। ରାସ୍ତାରେ ପାଣି ଚାଲୁଥିବାରୁ ସହର ସାରା ଟ୍ରାଫିକ୍ ଜାମ୍ ହେବା ସହ ବାଧାପ୍ରାପ୍ତ ହୋଇଛି ଯାତାୟତ। 50 ଫ୍ଲାଇଟ୍ ବାତିଲ କରାଯାଇଥିବା ବେଳେ ରେଳ ସେବା ମଧ୍ୟ ବ୍ୟାହତ ହୋଇଛି। ଏମିତିକି ସ୍କୁଲଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ରାସ୍ତାରେ ପାଣି ଚାଲୁଥିବାରୁ ଲୋକମାନେ ଆଣ୍ଠୁଏ ଗଭୀର ପାଣିରେ ଚଳପ୍ରଚଳ କରୁଥିବା ମଧ୍ୟ ଦେଖାଯାଇଛି। କିଛି ଟ୍ରେନ୍କୁ ବାତିଲ କରାଯାଇଥିଲା ବେଳେ ବିମାନକୁ ମଧ୍ୟ ବାତିଲ କରାଯାଇଛି। ସ୍କୁଲଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ସେବେଳେ ସ୍ଥିତି ସମୀକ୍ଷା କରିବା ସହିତ ଲୋକଙ୍କୁ ଅଯଥାରେ ବାହାରକୁ ନ ବାହାରି ଘରେ ରହିବାକୁ ଅପିଲ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।